ପାରାଦୀପ ଇଫ୍କୋ ସାର କାରଖାନା ଗେଟ୍ ଆଗରେ ଉତ୍ତେଜନା। ଜିପ୍ସମ ପରିବହନ କରିବାକୁ ଯାଉଥିବା ନିରାକାର କନଷ୍ଟ୍ରକ୍ସନର ତିନୋଟି ଟ୍ରେଲରକୁ ଅଟକାଇ ରଖିଛନ୍ତି ପାରାଦୀପର ତିନୋଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। ଜେସିସି ବ୍ୟାନରରେ ଏହି ତିନୋଟି ଟ୍ରକ୍ ମାଲିକ ସଂଘ ବାହାର ଗାଡ଼ି ଦ୍ୱାରା ପରିବହନକୁ ବିରୋଧ କରିଥିବା ବେଳେ ଇଫ୍କୋ ଗେଟ୍ ଆଗରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ସହ ଚାରୋଟି ଥାନାର ଆଇଆଇସି ଓ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତିନୋଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ ଜେସିସିର ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ଯୁବକମାନେ ଟ୍ରକ୍ କିଣି ଋଣରେ ବୁଡ଼ି ରହିଥିବା ବେଳେ ଆଇରନ୍ ପରିବହନରେ ସେତେଟା ଲାଭ ମଧ୍ୟ ହେଉନାହିଁ। ପୂର୍ବରୁ ଚୁକ୍ତି ଅନୁଯାୟୀ ତିନୋଟି ଟ୍ରକ୍ ମାଲିକ ସଂଘର ଟ୍ରକ୍ ପାରାଦୀପର ବିଭିନ୍ନ କମ୍ପାନୀମାନଙ୍କରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ମାଲ ପରିବହନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ସେତିକି ବେଳେ ସ୍ଥାନୀୟ କମ୍ପାନୀ ଏସବୁକୁ ଦୃଷ୍ଟିରେ ନ ରଖି ବାହାର ଗାଡ଼ିକୁ ନେଇ ପରିବହନ କରିବାକୁ ଯାଉଥିବା ବେଳେ ଆମେ ଆଜି ଇଫ୍କୋର ଗୋଟେ ଜିପ୍ସମ୍ ପରିବହନ ଗୋଟେ ଟ୍ରାନ୍ସପୋର୍ଟିଂ କରୁଛୁ। ସେଥିପାଇଁ ଆମେ ଆଜି ଆମର ତିନି ସଂଘର ମାଲିକମାନେ ସବୁ ଆଜି ଏଠି ଷ୍ଟ୍ରାଇକ୍ରେ ବସିଛୁ ଯେ କି ଏଠି ଲକ୍ଷ ଲକ୍ଷ ଗାଡ଼ି ଏବଂ ଲକ୍ଷ ଲକ୍ଷ ଲୋକ ଏଠି ତିନି ସଂଘ ଭିତରେ ଜେସିସି ମାଧ୍ୟମରେ ଆମେ ବହୁତ ପରିବହନ, ଇଫ୍କୋ ଆରମ୍ଭ ହେଲା ଦିନୁ ଆମେ ପରିବହନ କରୁଛୁ। ଆଉ ଆଜି ଏଠି କିଛି ଦିନ ହେଲା ଗୋଟେ ମାନେ ଇଫ୍କୋର ଶାସନ ଏଠି ଚାଲିଛି ଯେ କି ଜେସିସି କି ଭାଉଲେଟ୍ କରିକିରି ଏଠି ବାହାର ଗାଡ଼ି ଆଣିକିରି ସେ ପୁରଉଛି। ଆଉ କାଲି ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ଟ୍ରାନ୍ସପୋର୍ଟର ଗାଡ଼ି ଦୁଇଟା ପୁରେଇକି ନେଇଛି। ଆଜି ଆମେ ମିଟିଂରେ ଜେସିସିରେ କାଲି ଆମର ଫାଇନାଲ୍ କରି ଆଜି ଏଠି ଆମର ଶହ ଶହ ମାଲିକ ସବୁ ଆସି, ହଜାର ହଜାର ମାଲିକ ଆମେ ବସିଛୁ। ଏ ଗାଡ଼ିକି ସବୁ ଆମେ ଅଟକେଇଛୁ। ଦୁଇଟା ଗାଡ଼ି ପଶିବ ବୋଲି ବାହାରିଥିଲା, ଖାଲି ଗାଡ଼ିକି ଆମେ ଅଟକେଇଛୁ। ଆମର ତିନି ଟ୍ରକ୍ ମାଲିକ ସଂଘ ତରଫରୁ ଇଫ୍କୋ ସମ୍ମୁଖରେ ଧାରଣା ଦିଆଯାଇଛି। ଯେଉଁ ଜିପ୍ସମ୍ ଟ୍ରେଲର ମାଧ୍ୟମରେ, ବାହାର ଟ୍ରେଲର ମାଧ୍ୟମରେ ଏଠି ଲୋଡ଼ ହେଉଛି, ଯେଉଁଟା ଆମର ଏଠି ହଜାର ହଜାର ଗାଡ଼ି, ଲକଡାଉନ୍ ସମୟରେ କୋଭିଡ଼ କଟକଣା ଅନୁସାରେ କୌଣସି ବ୍ୟବସାୟ ନଥିବା ବେଳେ ହଜାର ହଜାର ଗାଡ଼ି ଏଠି ଆମର କୌଣସି ଜୀବିକା ନ ପାଇକିରି ଏଠି ପଡ଼ି ରହିଥିବା ସମୟରେ ବାହାର ଗାଡ଼ି ଆସିକି ଯେଉଁ ଜିପ୍ସମ୍, ଆମେ ତିନି ଟ୍ରକ୍ ମାଲିକ ସଂଘ ତରଫରୁ ଏଠି ଆମେ ତାଙ୍କୁ ବିରୋଧ କରୁଛୁ। ଏବଂ ଆମର ସବୁଯାକ ତିନି ସଂଘର ମାଲିକମାନେ ଏଠି ରାଜରାସ୍ତାରେ ଆଜି ଏଠି ସମସ୍ତେ ବସିଛୁ ଇଫ୍କୋ ଆଗରେ। ତେଣୁ ଆମେ କୌଣସି ବାହାର ଗାଡ଼ିକି ଏଠି ଲୋଡ଼ର ଅନୁମତି ଦେଉନାହିଁ। ଯେଉଁ ଆମ ପ୍ରଶାସନ ଡାକିଥିଲା ଯେ ନିରାକାର କନଷ୍ଟ୍ରକ୍ସନ୍ ବୋଲି ଗୋଟେ କମ୍ପାନୀ, ଯିଏ ବାହାର ଟ୍ରେଲର ଆଣିକିରି ଇଫ୍କୋରୁ 320 ଟଙ୍କା ରେଟ୍ରେ ଜିପ୍ସମ୍ ପରିବହନ କରୁଛି। ତ ଆମକୁ ବି ପ୍ରଶାସନ ଡାକିଥିଲେ, ଯେଉଁଟାକ କି ମାନେ ଇମ୍ପସିବୁଲ୍ ଜିନିଷ ଯେ ଯେଉଁଠି ମାନେ ଗୋଟେ ଗାଡ଼ି ବି ଏଠୁ ଗଲେ ବି ତେଲ ଖର୍ଚ୍ଚ ବି ଉଠିବନି। ଆପଣ ଜାଣିଥିବେ, ଆମର ଏସ୍ଆର୍ରୁ ପୋର୍ଟ ଭିତରକୁ ଯାଉଛି 220 ଟଙ୍କା ରେଟ୍ରେ, ଅଥଚ ନିର୍ଗୁଣ୍ଡି ଯିବ 300, ଯେଉଁଟାକ ଅସମ୍ଭବ ଜିନିଷ। ତେଣୁ ଆମେ ଏ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ଏଥିରେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଅତିରିକ୍ତ ଆମର ଏସ୍ପି ମହୋଦୟ, ତେଣୁ ଏ ଜିନିଷ ହସ୍ତକ୍ଷେପ କରନ୍ତୁ, ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଏହାକୁ ତୀବ୍ର ବିରୋଧ କରିଛି ଜେସିସି। ଆଜି ପରିବହନ କରିବାକୁ ଯାଉଥିବା ନିରାକାର କନଷ୍ଟ୍ରକ୍ସନର ତିନୋଟି ଟ୍ରେଲରକୁ ଅଟକାଇ ରଖିଛନ୍ତି ଜେସିସିର କର୍ମକର୍ତ୍ତା। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା ବେଳେ ଆଗକୁ ଜିପ୍ସମ ପରିବହନକୁ ନେଇ ବଡ଼ ସମସ୍ୟା ଉପୁଜିପାରେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିଶାଖା ନ୍ୟୁଜ୍।